ତାପରେ କୋଉଠି କଣ କଲା ଧୀରେ ଧୀରେ ଚାଲି ଆସିଲା ତାପରେ ଠେକୁଆ ଜିପିକି ଆଣିକି ତାଳ ଗଛ ପାଖରେ ପହଞ୍ଚି ଗଲା ହେଲା କି ନାହିଁ এই ସମୟରେ ଠେକୁଆ ନିଦ ଭାଙ୍ଗି ଗଲା ଏ ଠେକୁଆ ନିଦ ଭାଙ୍ଗି ଗଲା କଥା ନାହିଁ ଠେକୁଆ ଏମିତି ଦେଖିଲା ଏଟା ପହଞ୍ଚି କଣ କରୁଛି ତାଳ ଗଛ ପାଖରେ ପହଞ୍ଚି ଯାଇଛି ହେଲା କି ନାହିଁ ତାପରେ ଠେକୁଆ ପୁରା ଜୋରରେ ଖାଇଲା କିନ୍ତୁ ସାଉ ତାଳ ଗଛ ପାଖରେ ପହଞ୍ଚି ପାରିଲା ନାହିଁ